ଜୟ ଜଗନ୍ନାଥ ବନ୍ଧୁଗଣ। ବାର ବାର ଆପଣଙ୍କ ସାମ୍ନାକୁ ଆସିବାକୁ ଟିକେ ଆପଣଙ୍କୁ ଖରାପ ଲାଗିପାରିଥିବ, ବାର ବାର କାହିଁକି ଆପଣଙ୍କୁ ଡିଷ୍ଟର୍ବ କରୁଛି, କିନ୍ତୁ ଡିଷ୍ଟର୍ବ କରିବାକୁ ପଡ଼ିବ। ଆସନ୍ତାକାଲି ଆମ ସୋର ବ୍ଲକର ସମସ୍ତ ପଞ୍ଚାୟତର ନିର୍ବାଚନ। ଏହି ନିର୍ବାଚନରେ ସମସ୍ତ ଭୋଟର ଭାଇମାନଙ୍କରୁ ଆରମ୍ଭ କରି ସମସ୍ତ ନିର୍ବାଚନରେ ଯେଉଁ ପ୍ରାର୍ଥୀମାନେ ନିର୍ବାଚନୀ ମଇଦାନରେ ଓହ୍ଲାଇଛନ୍ତି, ସେମାନଙ୍କୁ ଅଭିନନ୍ଦନ ଏବଂ ସ୍ୱାଗତ। ଅନୁରୋଧ କରିବି ପ୍ରାର୍ଥୀ, ଯେଉଁ ପ୍ରାର୍ଥୀମାନେ ଏହି ନିର୍ବାଚନରେ ଭାଗ ବା ଅଂଶୀଦାର ନେଇଛନ୍ତି, ତଥା ସେହି ଦଳର ଲୋକମାନଙ୍କୁ ତଥା ସମସ୍ତ ଭୋଟରମାନଙ୍କୁ ଏବଂ ଜିଲ୍ଲା ପ୍ରଶାସନ ତଥା ସୋରର ପ୍ରଶାସନ ଅଧିକାରୀଙ୍କୁ ରିକ୍ୱେଷ୍ଟ କରିବି, ଶାନ୍ତି ଶୃଙ୍ଖଳା ସହିତ କେମିତି ଆମର ମତଦାନ କେନ୍ଦ୍ରରେ ଶାନ୍ତି ଶୃଙ୍ଖଳା ବଜାୟ ରଖାଯାଇପାରିବ ଏବଂ ଶାନ୍ତି ଶୃଙ୍ଖଳାରେ କେମିତି ଭୋଟ ହେଇପାରିବ, ସମସ୍ତଙ୍କୁ ଅନୁରୋଧ, କେହି ଝଗଡ଼ାଝାଣ୍ଟି କରିବେ ନାହିଁ, କେହି ଦଳି କନ୍ଦଳ କରିବେ ନାହିଁ। ସର୍ବଶେଷରେ ଆମେ ସମସ୍ତେ ଭାଇ ଭାଇ। ଆଜି ଇଲେକ୍ସନ୍ ଅଛି, କାଲି କାଲି ନଥିବ, କିନ୍ତୁ ସମୟ ଚାଲିଯିବ, ଦାଗ ରହିଯିବ। ତେଣୁକରି ଅନୁରୋଧ କରିବି, ଏମିତି କିଛି ଅଘଟଣ ଘଟେଇବେ ନାହିଁ ଯାହା ପାଇଁ ଆମ ସୋର ଏକ କଳା ଦାଗ ପଡ଼ିଯାଉ ଆମ ସୋରରେ ଏବଂ ଯାହା ପାଇଁ ଆମେ ଭାଇ ଭାଇ ଅଲଗା ହେଇଯାଉ। ସମସ୍ତଙ୍କୁ ଅନୁରୋଧ, ସମସ୍ତେ ଭୋଟ ଦିଅନ୍ତୁ, ଉପଯୁକ୍ତ ପ୍ରାର୍ଥୀ ଦେଖି ଭୋଟ ଦିଅନ୍ତୁ। ଆହୁରି ଗୋଟିଏ କଥା ମୁଁ ଶୁଣିବାକୁ ପାଇଲି ଆଜିକା ଇଏରେ ଯେ ଆଜ୍ଞା, ଆମେ ସବୁ ଭାବୁଥିଲୁ ଯେ ଦଳରେ ଯେଉଁମାନେ ଅଛନ୍ତି ସେମାନେ ଟାଉଟର, ଚୋର ଟାଉଟର, କିନ୍ତୁ ନା ଆଜ୍ଞା, ଆମ ସାଧାରଣ ଜନତା ହେଲେ ଚୋର ଟାଉଟର। ସେମାନେ ମାନେ କେଉଁ ଦଳ ବି ଛାଡ଼ି ନାହାନ୍ତି, ସମସ୍ତ ଦଳ ପାଖରୁ ଟଙ୍କା ନେଉଛନ୍ତି ବୋଲି ମୁଁ ଶୁଣିବାକୁ ପାଇଛି। ବଡ଼ ଦୁଃଖର କଥା। ମୁଁ ସମସ୍ତଙ୍କୁ କହୁନି, ଏମିତି କିଛି ଲୋକ ଅଛନ୍ତି ଯେଉଁଥିପାଇଁ ଆମ ମାନେ ଆମେ ଭୋଟର ହେବାକୁ ଆମକୁ ମାନେ ଘୃଣ୍ୟ ମନା କରାଯାଉଛି ଯେ ଆମେ ଏମିତି ବି କରିପାରୁ। ଆଜ୍ଞା, ସମୟ ଆସିଛି, ଜବାବ ମାଗନ୍ତୁ। ତା ମାନେ ନୁହେଁ ଯେ ମଦ ଖାଇ, ମଦ ମାଂସ ଖାଇ ଆପଣମାନେ ଭୁଲିଯିବେ। ଗୋଟେ ଦୁଃଖର କଥା ଆଜ୍ଞା, ଆପଣମାନେ ବ୍ରାଣ୍ଡ ଖୋଜୁଛନ୍ତି, ମଦ ବ୍ରାଣ୍ଡ ଖୋଜୁଛନ୍ତି, ଚାଲୁ ବ୍ରାଣ୍ଡ, ମାନେ ଆପଣଙ୍କ ପାଇଁ ଯେଉଁଟା ରେଗୁଲାର ବ୍ରାଣ୍ଡ ସେ ବ୍ରାଣ୍ଡ ଖୋଜି ଆପଣ ମାନେ ଏକ୍ସଟ୍ରା ଅର୍ଡ଼ିନାରୀ ବ୍ରାଣ୍ଡ ଖୋଜୁଛନ୍ତି, ଯାହା ଆପଣଙ୍କ ପାଇଁ ସ୍ୱପ୍ନ। ଆପଣମାନେ ଏଇଟା ଚାହୁଁଛନ୍ତି ଯେ ଯେଉଁ 5 ବର୍ଷ ଆପଣ ଯାହାକୁ ଦେବେ ସିଏ ଯେମିତି ଲୁଟିବ, ଆପଣ ଏଇଟା ମୌକା ଆପଣମାନେ ସେମାନଙ୍କ ପାଖରୁ ଲୁଟିବା ପାଇଁ। କିନ୍ତୁ ଭୁଲି ଯାଉଛନ୍ତି, ଆପଣଙ୍କ ଭବିଷ୍ୟତ ସେଇମାନଙ୍କ ହାତରେ ଆପଣ ଠେଲି ଦେଉଛନ୍ତି, ଯେଉଁମାନେ କୁ ଆଜି ଆପଣମାନେ ମଦ ମାଂସ ଦେଇ ସେମାନଙ୍କୁ ଜୟଯୁକ୍ତ କରୁଛନ୍ତି। ଅନୁରୋଧ କରିବି ମୋର ସମସ୍ତ ଭୋଟର ଭାଇମାନଙ୍କୁ, ଆଜ୍ଞା, ଉପଯୁକ୍ତ ପ୍ରାର୍ଥୀ ଦେଖି ଭୋଟ ଦିଅନ୍ତୁ। କୌଣସି ପ୍ରଲୋଭନରେ ମଦ ମାଂସ ଖାଇ ଭୋଟ ଦିଅନ୍ତୁ ନାହିଁ, କାରଣ ଆମକୁ ଏକ ସ୍ୱଚ୍ଛ ନିର୍ମଳ ପ୍ରଶାସନ ଦରକାର ନା ଚୋର ଟାଉଟର ଦରକାର। ଆମକୁ ଗରିବର ଗରିବ ମନ ଯିଏକି ଯିଏ ବଞ୍ଚିବା ଆମ ସହିତ ରହିପାରିବ, ସେ ହିଁ ଦରକାର ନା ଆମକୁ ଇଲେକ୍ସନ୍ ଟାଇମ୍ରେ ନମସ୍କାର କରି ଇଲେକ୍ସନ୍ ପରେ ତିରସ୍କାର କରିବା ସେଇ ଲୋକ ଦରକାର। ଆପଣମାନେ ବିବେଚିତ ମାନେ ଭାବିବେ, କିନ୍ତୁ ଅନୁରୋଧ କରିବି, ମୁଁ ଜାଣିଛି ମୋ ସୋର ମାଟି ଏମିତି କିଛି କରିବ ନାହିଁ ଯେଉଁଥିପାଇଁ ଆମେମାନେ ସାରା ଓଡ଼ିଶାରେ ଆମ ନାଁ ପଡ଼ୁ। ତେଣୁକରି ଅନୁରୋଧ କରିବି ସମସ୍ତଙ୍କୁ, ଶାନ୍ତି ଶୃଙ୍ଖଳାର ସହିତ ଭୋଟ ଦେଇ ଆପଣମାନେ ନିଜ ନିଜର ପ୍ରାର୍ଥୀକୁ ଚୟନ କରିବେ। ଜୟ ଜଗନ୍ନାଥ।